ନମସ୍କାର ସାଙ୍ଗମାନେ, ମୁଁ ଆପଣଙ୍କର ପ୍ରିୟ ସସ୍ମିତା। ଆଜି ଆମେ ବନେଇବାକୁ ଯାଉଛେ କାଗଜା ମାଛ ଖଟା। ତ ଆପଣମାନେ କିଏ କିଏ ଖଟା ଖାଇଛନ୍ତି କାଗଜା ମାଛରେ, ତ କମେଣ୍ଟ କରି ଜଣାନ୍ତୁ। ତ ପ୍ରଥମେ ମୁଁ କ'ଣ କରୁଛି ନା, କିଛି ସାରୁକୁ ତାକୁ ଭଲସେ ଧୋଇ ଗୋଲ ଗୋଲ କରି କାଟି ତାକୁ ଅଳ୍ପ ପାଣି ଦେଇ କଢ଼େଇରେ ସିଝେଇ ଆଣୁଛି। ସିଝିଗଲା ପରେ ମୁଁ ମାଛକୁ ଏଠି ବନେଇକି ରଖିଛି। ସେଥିରେ ହଳଦୀ ଲୁଣ ଦେଇ ଭଲସେ ଗୋଳେଇ ଦେଇ ରଖିଦେଲି। ଏପଟରେ ମୁଁ ଗ୍ରାଇଣ୍ଡରରେ କିଛି କାଜୁ, ଚାରମଗଜ, ସୋରିଷକୁ ପେଷ୍ଟ କରି ଆଣିଲି। ତାପରେ ମାଛରେ ମୁଁ ହଳଦୀ ଲୁଣ ଦେଇ ଭଲସେ ଗୋଳେଇ ଦେଲି। ଦେଖନ୍ତୁ, ଆମର ମାଛ ଗୋଳାଣ ହେଇଗଲା। କଢ଼େଇରେ ଅଳ୍ପ ତେଲ ଦେଇ ମାଛକୁ ହାଲକା ଫ୍ରାଏ କରି ଆଣିବା। ମାଛ ହାଲକା ଭାଜି ହେଇଗଲେ ଆମେ କ'ଣ କରିବା ନା, ତାକୁ ବାହାରକୁ ନେଇ ଆସିବା, ତାକୁ ଗୋଟେ ସାଇଡ଼ରେ ରଖିବା। ତାପରେ ଆମେ କଢ଼େଇରେ ଅଳ୍ପ ତେଲ ଦେବା। ତେଲ ଦେଇ ସେଥିରେ ଶୁଖିଲା ଲଙ୍କା, ପାଞ୍ଚ ଫୁଟଣ ଦେଇ ସିଝା ସାରୁ ଓ ଟମାଟୋ କଟାକୁ ପକାଇଦେବା। ସେଥିରେ ତାକୁ ଭଲସେ ଗୋଳେଇ ଦେବା। କିଛି ସମୟ ଭାଜା ହେଇଗଲା ପରେ ସେଥିରେ ଆମେ କ'ଣ କରିବା ନା, ମାଛକୁ ସେଥିରେ ଦେଇ ବଟା ପାଣି, ସୋରିଷ ବଟା ପାଣି, ସେଥିରେ ହଳଦୀ ପକାଇ ତାକୁ ତରକାରୀରେ ଢାଳିଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ଓ ଆମ୍ବୁଲ ପକାଇ ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। କିଛି ସମୟ ଫୁଟିଗଲା ପରେ ଦେଖନ୍ତୁ ଆମର କେମିତି ହେଇଗଲାଣି। ସେଥିରେ ଗୋଟେ କଞ୍ଚା ଲଙ୍କା, କିଛି ସୋରିଷ ତେଲ ଦେଇ ତାକୁ ବାହାରକୁ ଓହ୍ଲାଇ ଆଣିବା। ଦେଖନ୍ତୁ, ଆମର ଖଟା ପ୍ରସ୍ତୁତ ହେଇଗଲା। ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।